କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଶିରୋଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପୋଡ଼ଖମ୍ବା ଗ୍ରାମର ନିକଟରେ ଏକ ବ୍ରିଜ୍ କାମ ନିର୍ମାଣ ସମୟରେ ଦୁଇ ଜଣ ଶ୍ରମିକ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚେତାଶୂନ୍ୟ ହେବାରୁ ରବିବାର ସକାଳେ ତାଙ୍କୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା କରିବା ପାଇଁ ନିଆଯାଇଥିଲା। କିନ୍ତୁ ଅତି ସଙ୍କଟାପନ୍ନ ହେବାରୁ ଦୁଇ ଜଣ ଶ୍ରମିକଙ୍କୁ ଭବାନୀପାଟଣା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମୃତ ବିଭାଗ ଦ୍ୱାରା ପୋଡ଼ଖମ୍ବା ଗ୍ରାମ ନିକଟରେ ଥିବା ବୁଢ଼ାବାହାଲ ନିକଟରେ ଏକ ବ୍ରିଜ୍ ଦୀର୍ଘ ଦିନରୁ ଚାଲୁଅଛି। ବ୍ରିଜ୍ କାର୍ଯ୍ୟରେ ପାଣି ସିଞ୍ଚନ ପାଇଁ ଏକ ପାଣି ଟାଙ୍କି ଅଣାଯାଇଥିଲା। ପାଣି ଅଛି କି ନାହିଁ ବୋଲି କାର୍ଯ୍ୟରତ ଦୁଇ ଜଣ ଶ୍ରମିକମାନଙ୍କ ମଧ୍ୟରୁ ଜଣେ 14 ବର୍ଷର ଜିତୁ ମାଝି ନାମକ ନାବାଳକ ଶ୍ରମିକ ପାଣି ଟାଙ୍କି ଗାଡ଼ି ଉପରକୁ ଚଢ଼ି ଯାଇଥିଲେ ଏକ ଲୁହା ଛଡ଼ ଦ୍ୱାରା ପାଣି ଟାଙ୍କି ଭିତରକୁ ପଶାଇ ଦେଇଥିଲେ। ପାଣି ଟାଙ୍କି ଉପର ଦେଇ 33 KV ବିଦ୍ୟୁତ୍ ତାର କେସିଙ୍ଗାରୁ ଗାୟତ୍ରୀ ତେଲମିରକୁ ସଂଯୋଗ ହୋଇଥିବା ସେହି ତାରରେ ସଂଯୋଗ ହେବାରୁ ଜିତୁ ମାଝିର ଦେହର କିଭିନ୍ନ ଅଂଶରେ ପଡ଼ିଯାଇଥିଲା ଓ ସେ ଚେତାଶୂନ୍ୟ ହୋଇପଡ଼ିଥିଲା। ତଳେ ଥିବା ଅନ୍ୟ ଜଣେ 55 ବର୍ଷୀୟ ଡେକୁଲା ମାଝିର ଦେହ ବିଭିନ୍ନ ଅଂଶ ମଧ୍ୟ ପଡ଼ିଯାଇଥିଲା। ଉଭୟଙ୍କୁ ଠିକାଦାର ଗାଡ଼ିରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ପଠାଇଥିଲେ। କିନ୍ତୁ ଉଭୟଙ୍କ ଦେହ ଅତି ସଙ୍କଟାପନ୍ନ ହେବାରୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନରେଶ ଗୌଡ଼, ୱାର୍ଡ ମେମ୍ବର ପୁଡ଼ଖମ୍, ଏ ଗାଁର ବର୍ତ୍ତମାନ ଏ ଠିକାଦାର ମାନେ କାଣା କରୁଛନ୍ତି, ଆମର ପାଖେ ଆଖର ଅଞ୍ଚଳରେ ଥାଇକରି ଲେବର ମାନେ ନେଇ ଡାକିକରି ବାହାରୁ ନାବାଲିକ ଛୁଆମାନଙ୍କୁ ଆଣିକରି 12 ବର୍ଷ 13 ବର୍ଷ ଛୁଆମାନଙ୍କୁ ଆଣିକରି କାମ କରାବାଟା, ସେଇଟା ବହୁତ ଅସୁବିଧା ହେଉଛି। କେନ୍ ଗାଁ ଆସିଛୁ? କାମ କରୁଛୁ ଠିକାଦାର ପାଖେ? ଦିନକେ କେତେ ଲେଖା ଦଉଛୁ? 200। ହଁ, ସେ ଲୋକ ଇଲେକ୍ଟ୍ରି କେନ୍ତା ଲାଗଲା? ଏମିତି ରୋଡ଼ ଧରିକିନା ତ ଏମିତି କେଚୁଥିଲା, ସେବେଳେ ତ ପାଣି ନାଇଁ ଆସୁଥିଲା ତ କେଚୁଥିଲା, ଗୋଟେ ଲୋକ ତଲେ ପାଇପ୍ ଯୋଡ଼ୁଥିଲା ତ ସେଟାକେ ଝଟକା ମାରିଲା। କେସିଙ୍ଗାରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ।